ସାରଙ୍କର ହାଟରେ ଅଛୁ ଆପଣ ଦେଖୁଥିବେ ଏଠି କ'ଣ କ'ଣ ଅଛି ଆସ ଆମେ ସମସ୍ତେ ଦେଖ ଚାଲ ଡାଲି ଫାଲି ଅଛି ଏପଟେ ପିଆଜ ବସେଇଛନ୍ତି ସେପଟେ ଶୁଖା ଫୁକ ଆସି ଯାଇ ଖାଇବା ଏପଟେ ଆସୁଛି ଦେଖିପାରୁଥିବେ ଆମର ଆମ କ୍ଲାସ୍ ଝିଅମାନେ 10ଟା ଫ୍ରେଣ୍ଡ ଲୋକମାନେ ଦେଖନ୍ତୁ ଗାଇସ୍ ଆମ କ୍ଲାସ୍ ଝିଅମାନେ ଆଳୁ ନେଉଛନ୍ତି ଦେଖ ଆଟା କରିଦେ ଚାଲ ଆମ କ୍ଲାସ୍ ଦେଖିପାରୁଥିବେ ଦେଖିକି ଆସ ଆମର ଦେଖନ୍ତୁ କ'ଣ ଆପଣ ଆସିବେ ବୋଲି କିଣିବେ ଭଲ ଭଲ କ୍ୱାଲିଟି କ'ଣ କ'ଣ ଲକ୍ଷରେ ପକେଇବେ ଅଛି ଏଠି ଦେଖନ୍ତୁ ଆମ କ୍ଲାସ୍ର ଝିଅମାନେ କେତେ ସିଆ ଜଣ ଅଛନ୍ତି ସବୁ ଜାଣିଛନ୍ତି ଯେ ଆଉ ନ ଜାଣିଲା ପରିକା ଆଉଛନ୍ତି ଯଦି ଆଇବେ ଆସିବେ ବୋଲି ନେବେ ଭଲ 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 ପ୍ୟାଣ୍ଟ ସାର୍ଟ ଯାକ ଅଛନ୍ତି ବଢ଼ିଆ ବଢ଼ିଆ ଭାଇନା ବି କହୁଛନ୍ତି ବଢ଼ିଆ ବଢ଼ିଆ रुको जरा सबर करो ମାଲ ଅଛି ଆପଣ ଯଦି ଆସିବେ ବୋଲି ନେଇପାରିବେ ହ୍ୟାଲୋ ଚାଲ ଆଗକୁ ଚାଲ ଜିନ୍ସ ଯାକ ଭଲ ଅଛି ଏପଟେ ଲୋକମାନଙ୍କର ଅଛି ଗାଈ ସେପଟେ ଝିଅମାନଙ୍କର ଡ୍ରେସ୍ ପ୍ୟାଣ୍ଟ ଯାକ ଅଛି ଭଲ ଭଲ ଯାକ ଅଛି ଆମ କ୍ଲାସ୍ ସମସ୍ତେ ଆମ ସାଙ୍ଗ ଯାକ ଏଇଟା କଲେଜ ଆମ କଲେଜ ଏପଟେ ଅଛି ଏପଟେ କରିଦେବା ଏବେ ଗାଈ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ किसी का नाम ही नहीं रहता था भाई मतलब अलग ही लेवल का बंदा था हेलो गाइस भाईटा आमर ताके मिसिकी जाउछन् कथा आसका भाई से कुछ ज्यादा नहीं हो गया मतलब कुछ भी चलो गाइस भाईटा लाग गले बोलते भाई चल अगर गाइस फेमस गुपचुप जगह गुपचुप खाइए कौन है ये लोग कहाँ से आते हैं लेकिन ये साला कर क्या रहे हैं यहाँ पे एबे करो भाई केमिति अछंती लाज होई जाय आ भाई देखो ते मैं लाज होई मेरे कच्चे से पिला की गाड़ी भी गोल टिया पपड़िया सीट बाइक की नहीं के पिला छोड़ गई सांग लगता होगा बहुत से खाली सब सब फूल बहुत लग रहा है
Mexico, yo.